ଅପାର ସୁଯୋଗ ଓଡ଼ିଶାର ଭବିଷ୍ୟତ ଗଢ଼ିବା ପାଇଁ। ରାଜରାସ୍ତାରେ ଏବେ ରାଜନେତାଙ୍କ ଆଖଡ଼ା। ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଓ ପତିଆରର ଲଢ଼େଇ ନୁହେଁ, ଜନ ଆକାଂକ୍ଷା ହେଉ ଜନ ସମର୍ଥନ ମାଗିବାର ଆଧାର। ଓଡ଼ିଶାର ଅପାର ସମ୍ଭାବନା ସମୟବଦ୍ଧ ଯୋଜନାରେ ସମ୍ଭବ କରିବା ପାଇଁ ହେଉ ରାଜନୈତିକ ପ୍ରତିଯୋଗିତା। 24ର ମହାଲଢ଼େଇରେ ନୂଆ ଭାରତର ଏକ ସମୃଦ୍ଧ ଓଡ଼ିଶା ପାଇଁ ଆମେ ହେବୁ ଜନ ଆକାଂକ୍ଷାର ପ୍ରତିନିଧି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।